କାହାଠାରୁ ଦୟା ଆଶା କରିବା ଅର୍ଥ ନିଜର ସ୍ୱାଧୀନତା ବିକ୍ରି କରିଦେବା। नमस्कार। हेलो ओडिशा रो आउ एक फ्रेश मॉर्निंग रे आपण समस्त को हृदय भरा स्वागत करुची मो जागृति। दर्शक बंधु, संगीत हेउछि एमिति गोटे शब्द जहाँ समस्त भितरे थाए। केतेबेले झरणा गीत गाए नई पाई तो केतेबेले सुआ गाए सारी पाई, केतेबेले प्रेमी गाए ता प्रेमिका पाई तो अनेक गांती निजर मनोरंजन पाई। किंतु आज आम शो रे जी अतिथि अछंती तांकर खाद्य पानीय साधना सिद्धि सबुरे भरी रही संगीत। तांकर सुवर्ण स्वर रु झरी जाइछि अनेक मनछुआ गीतर झंकार। से आउ केहि नुहंती, एकाधार रे जणे म्यूजिक कंपोजर, म्यूजिक डायरेक्टर एंड सिंगर, आम समस्त अति प्रियर अति परिचित श्रीजुक्त शरद नायक। स्वागत करिबा तांको आम शो रे। सर नमस्कार। नमस्कार, स्वागत करुछि हेलो ओडिशा रे। तबे आपनक ना सहित ए संगीत शब्द ए जो जुगल बंदीटा केबेठु आरंभ होला? ए सत कथा कहिबाकु गले संगीत को नै मोर पिला दिनु कोनोसि स्वप्न नथिला। संगीत थिला गोटे शौक। आज्ञा। मु आकाशवाणी रु गीत सुनी नकल करी गीत गाउथिली छोट बेले। भाबि नथिली जे संगीत परवर्ती पर्याय रे परवर्ती समय रे बेउसा हे जीव बोली, केबे भी भाबि नथिली। 1993 रु मु बाणीबार छाड़िली पोस्ट ग्रेजुएशन परे कटक रही। कटक रहु रहु मोर इच्छा है आकाशवाणी रे गोटे कैजुअल कंपेयर भाव काम करने जुगवाणी गोटे परीक्षा है। परीक्षा पास करी वॉइस टेस्ट मध्य पास करी गोटे कैजुअल कंपेयर हो गली आकाशवाणी कटक। कैजुअल कंपेयर भाव कटक आकाशवाणी काम कला बेले म्यूजिक स्टूडियो को ସେତେବେଳେ ଭାରତବର୍ଷର ବହୁ ଖ୍ୟାତନାମା ଶିଳ୍ପୀମାନେ ସବୁ ଆସୁଥିଲେ। ମୋର ଟିକେ ଦୁର୍ବଳତା ଥିଲା, ବଡ଼ ବଡ଼ କଣ୍ଠଶିଳ୍ପୀ, ବଡ଼ ବଡ଼ ବାଦ୍ୟଯନ୍ତ୍ର ଶିଳ୍ପୀ, ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ, ଏମାନଙ୍କୁ ଟିକେ ଦେଖିବି, ତାଙ୍କ ଗୀତ ଶୁଣିବି, ତାଙ୍କ ପରଫର୍ମାନ୍ସ ଟିକେ ଦେଖିବି ଲୁଚି ଲୁଚି। ଏ ଉତ୍କଣ୍ଠା ମୋ ଭିତରେ ଥିଲା। ମୁଁ ସବୁବେଳେ ମୋ କାମ ସରିଗଲା ପରେ ମୁଁ ମ୍ୟୁଜିକ୍ ଷ୍ଟୁଡ଼ିଓ ପାଖରେ ଯାଇ ଉଣ୍ଡେ, ଆଜି କି ଆର୍ଟିଷ୍ଟ ଅଛନ୍ତି, କାହାର ପରଫର୍ମାନ୍ସ ଆଜି ଅଛି, ସବୁ ଲୁଚି ଲୁଚି ଦେଖେ। ଏବଂ କାଳକ୍ରମେ ମୋ ଭିତରେ ଗୋଟେ ଉତ୍ସାହ ଆସିଲା ସଙ୍ଗୀତକୁ ନେଇ। ଆଜ୍ଞା। ମୋ ଅଜଣାତରେ ମୋ ଭିତରେ ସଙ୍ଗୀତ ବୋଧେ ପଶିଲା, ପ୍ରବେଶ କଲା ଆସ୍ତେ ଆସ୍ତେ। ଆଜ୍ଞା। ଏବଂ ମୋତେ ଲାଗେ ଆକାଶବାଣୀ କଟକ ବୋଧହୁଏ ମୋ ସଙ୍ଗୀତ ଜୀବନର ଏନ୍ତୁଡ଼ିଶାଳ। ଆଜ୍ଞା। ଯେମିତି ସବୁ ପ୍ରତିଭାମାନଙ୍କର ଗୋଟେ ସ୍ୱପ୍ନ ଥାଏ ଆକାଶବାଣୀରେ ଗୀତ ଗାଇବା ପାଇଁ, ଦୂରଦର୍ଶନ ସହିତ ଯୋଡ଼ି ହେବା ପାଇଁ, ଆପଣଙ୍କର ସମ୍ପର୍କ କେତେ ଦୃଢ଼ ରହିଛି ଦୂରଦର୍ଶନ ସହିତ? ଆକାଶବାଣୀ, ଦୂରଦର୍ଶନ, ଏ ଦୁଇଟି ଭାରତ ସରକାରଙ୍କର ଏକ ସଂସ୍ଥା ଏବଂ ସେ ସଂସ୍ଥା ସହିତ ମୁଁ ଜଡ଼ିତ। ମୋ କ୍ୟାରିୟର ଆରମ୍ଭ ଦିନରୁ ମୁଁ ଜଡ଼ିତ। ଆଜ୍ଞା। ଆକାଶବାଣୀରେ ମଧ୍ୟ ମୁଁ ଜଣେ କମ୍ପୋଜର ଏବଂ କଣ୍ଠଶିଳ୍ପୀ। ଆଜ୍ଞା। ତେଣୁ ଆକାଶବାଣୀ ସହିତ, ଦୂରଦର୍ଶନ ସହିତ ଓତପ୍ରୋତ ଭାବରେ ମୁଁ ଜଡ଼ିତ। ଆଜ୍ଞା। ସମ୍ପର୍କଟା ବହୁତ ଦୃଢ଼ ରହିଛି ଏବଂ ସେ ସମ୍ପର୍କଟା ମୋତେ ଲାଗେ ଯଦି ଆଜି ବ୍ୟବସାୟିକ ସଙ୍ଗୀତରେ ମୋ ଭିତରେ କିଛି ପରଫେକ୍ସନିଷ୍ଟ ଭାବ ବା ପରଫେକ୍ସନିଷ୍ଟ ତତ୍ତ୍ୱ ପଶିଥାଏ, ସେ କଥାଟି ଶିଖେଇଛି ମୋତେ ଆକାଶବାଣୀ ଓ ଦୂରଦର୍ଶନ। କେମିତି ନିଜ କଳାର ପରଫେକ୍ସନ ଆଣିବାକୁ ହୁଏ କାମ କଲାବେଳେ, ସେ କଥାଟି ଶିଖେଇଛି ଆକାଶବାଣୀ ଏବଂ ଦୂରଦର୍ଶନ। କାହିଁକି ଏ କଥା ମୁଁ କହିବାର କାରଣ ହେଉଛି, ଆମେ ଆକାଶବାଣୀରେ ଗାଇଲା ବେଳେ ହେଡ଼ଫୋନ୍ ଲଗେଇକି ଆମେ ଗୀତ ଗାଉ ନାହିଁ, ଗୋଟେ ମାଇକ୍ ଆଗରେ ଆମେ ଗୀତ ଗାଉ। ସମସ୍ତେ ଥାନ୍ତି, ଇନ୍ଷ୍ଟ୍ରୁମେଣ୍ଟ ପ୍ଲେୟାର ଥାନ୍ତି, କମ୍ପୋଜର ଥାନ୍ତି, ଆମ କାନରେ ହେଡ଼ଫୋନ୍ ନଥାଏ। ଗାଇଡ଼ ଟ୍ରାକ୍ ଶୁଣିବା ପାଇଁ ବା ରେଫରେନ୍ସ ପାଇଁ ଆମ କାନରେ ହେଡ଼ଫୋନ୍ ନଥାଏ। ଯେମିତିକି କମର୍ସିଆଲ ଷ୍ଟୁଡ଼ିଓମାନଙ୍କରେ ଆମେ ହେଡ଼ଫୋନ୍ ଦେଇ ମାଇକ୍ ଆଗରେ ଗୀତ ଗାଉ ଏବଂ ସେତେବେଳେ ଆମକୁ ଗୋଟେ ରେଫରେନ୍ସ ମିଳେ, ଗାଇଡ଼ ରେଫରେନ୍ସ ମିଳେ, ଯାହାଫଳରେ ଆମେ ସହଜରେ ଗାଇ ଦେଇପାରୁ। କିନ୍ତୁ ଆକାଶବାଣୀ, ଦୂରଦର୍ଶନରେ ତାହା ଭାରି କଷ୍ଟ। ତେଣୁ ଜଣେ ଦକ୍ଷ ନହେଲେ, ତା କାମରେ ଯଦି ଦକ୍ଷ ନ ହେବ, ଆକାଶବାଣୀ ଦୂରଦର୍ଶନ ଭଳି ସଂସ୍ଥାରେ
ପରଫର୍ମ କରିବା ଏତେ ସହଜ ନୁହଁ। ଆଜ୍ଞା, ଆଣ୍ଡ ସେଇଟା ଆପଣ ମଧ୍ୟ ପ୍ରୁଫ୍ କରିଦେଇଛନ୍ତି ଜଣେ ଦକ୍ଷ ଏବଂ ପ୍ରତିଷ୍ଠିତ କମ୍ପୋଜର ଏବଂ ସିଙ୍ଗର ଭାବରେ। ମୁଁ ସବୁବେଳେ କୁହେ ଯିଏ ଆକାଶବାଣୀରେ ଗୀତ ଗାଇଛି, ଆକାଶବାଣୀରେ ଭଏସ୍ ଓଭର ଦେଇଛି ବା ଦୂରଦର୍ଶନରେ କାମ କରିଛି, ସେ କେଉଁଠି ହାରିବ ନାହିଁ। ନିହାତି। ଆଣ୍ଡ ଆଜି ଆପଣ ସକାଳେ ଅଛନ୍ତି ଆମ ଶୋରେ, ତାହେଲେ ଆପଣଙ୍କ ଗୋଟେ ଗୀତରୁ ଆରମ୍ଭ କରିବା। ଠିକ୍ ଅଛି, ସକାଳ ସମୟ ବେସିକାଲି ମୁଁ ଆଗରୁ କହିଛି ଆପଣଙ୍କୁ, ବେସିକାଲି ମୁଁ ଭଜନ ଗାଏ, ଭକ୍ତି ଗୀତ ଗାଏ। ଆଜ୍ଞା। ସବୁ ପ୍ରକାରର ଗୀତ କିନ୍ତୁ ତିଆରି କରେ, ଆଜ୍ ଏ ମ୍ୟୁଜିକ୍ କମ୍ପୋଜର। ତେଣୁ ମୁଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୀତଟିଏ ଗାଇବି, ମୋ ନିଜ ରଚନା, ସେଇ ଗୀତରୁ ଆରମ୍ଭ କରୁଛି। ନିଶ୍ଚୟ। ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସିଏ ମୋ ନିଶ୍ୱାସ, ସିଏ ମୋ ପ୍ରଶ୍ୱାସ, ଜୀବନ ଯାତ ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ତାଙ୍କରି କରୁଣା ଦେଇ ଦିନ ମସରେ ସକାଳୁ ଉଠି ମୁଁ ତାଙ୍କୁ ଦର୍ଶନ କରେ, ତାଙ୍କରି କରୁଣା ଦେଇ ଦିନ ମସରେ। ସିଏ ମୋର ଆଶା, ସିଏ ମୋ ଜିଜ୍ଞାସା, ଜୀବନ ଯାତ ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସିଏ ମୋ ବିଶ୍ୱାସ, ସିଏ ମୋ ପ୍ରଶ୍ୱାସ, ଜୀବନ ଯାକ ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ପ୍ରତିଟି ଓଡ଼ିଆଙ୍କ ଆରାଧ୍ୟ ଠାକୁର, ପ୍ରଭୁ ଜଗନ୍ନାଥଙ୍କର ଏହି ଭକ୍ତି ସଙ୍ଗୀତରୁ ଆରମ୍ଭ ହୋଇଯାଇଛି ଆଜିର ସକାଳ। ତେବେ ସଙ୍ଗୀତର ସେ ପ୍ରଥମ ପାହାଚ କେମିତି ଥିଲା? ଆପଣ ତ ପ୍ଲାନ୍ କରିନଥିଲେ, କିନ୍ତୁ ପହଞ୍ଚିଗଲେ ସଙ୍ଗୀତ ଦୁନିଆରେ, ପହଞ୍ଚିଲା ପରେ ଜର୍ନି କେମିତି ଆଗକୁ ବଢ଼ିଲା? ଏଇ ପ୍ରଶ୍ନରେ ମୋର ଗୋଟେ କଥା ମନେ ପଡ଼ୁଛି, ସେଇ ସମୟ କଥା କହୁଛି, ମୁଁ 95-96 କଥା କହୁଛି। ସେ ସମୟରେ ଆକାଶବାଣୀ ଏବଂ ଦୂରଦର୍ଶନର ଗୀତକୁ ବ୍ୟବସାୟିକ ପ୍ରଯୋଜକମାନେ ଟିକେ ଅଲଗା ଦୃଷ୍ଟିରେ ଦେଖୁଥିଲେ। ମାନେ ମୁଁ କହିବା କଥା ଯେ ସେମାନେ ବେଳେବେଳେ କମ୍ପୋଜ୍ କଲାବେଳେ ସେମାନେ କହନ୍ତି, ଏ ଟିକେ ଆକାଶବାଣୀ ଟାଇପ୍ର ହେଇଯାଉଛି, ଟିକେ ଦୂରଦର୍ଶନ ଟାଇପ୍ର ହେଇଯାଉଛି, ଟିକେ କମର୍ସିଆଲ୍ କର, ଟିକେ ଆଉ ଟିକେ ଫାଷ୍ଟ କର ଟିକେ ଗୀତକୁ, କମ୍ପୋଜିସନ୍କୁ।
ମୁଁ ସବୁବେଳେ ସେତେବେଳେ କହେ ଯେ ଗୀତକୁ ମୁଁ କେବେ ଜାଣିନାହିଁ ଯେ ଏଇଟା କମର୍ସିଆଲ, ଏଇଟା ମାନେ ଆର୍ଟିଷ୍ଟିକ, ଏଇଟା ଦୂରଦର୍ଶନୀୟ, ଏଇଟା ଆକାଶବାଣୀୟ। ମୁଁ ଏ କଥା ବୁଝେ ନାହିଁ, ମୁଁ ସଙ୍ଗୀତକୁ ହିଁ ବୁଝେ। ସଙ୍ଗୀତରେ ଯେଉଁ 12 ସ୍ୱର ଅଛି ମୁଁ ତାକୁ ବୁଝେ, ଏବଂ କମ୍ପୋଜ୍ କଲାବେଳେ ମୁଁ ଲିରିକ୍କୁ ଧ୍ୟାନ ଦିଏ। ମୁଁ କେଉଁ ଲିରିକ୍କୁ କମ୍ପୋଜ୍ କରୁଛି ଏବଂ ସେ ଲିରିକ୍ର ଥିମ୍ କ'ଣ, ସେ ସବଜେକ୍ଟ କ'ଣ, ସେଥିରେ ଚରିତ୍ର ଗୁଡ଼ାକ ମୋତେ କେମିତି ଦିଶୁଛନ୍ତି, କାହାଣୀର ଧାରାଟି କେମିତି ସେଥିରେ ପ୍ରବାହିତ ହେଉଛି, ସେସବୁକୁ ଅନୁଧ୍ୟାନ କରିକି ମୁଁ କମ୍ପୋଜ୍ କରେ। ଅର୍ଥାତ୍ ମୁଁ ଲିରିକ୍ରୁ ଅନୁପ୍ରେରଣା ପ୍ରାୟ କମ୍ପୋଜିସନ୍ର। କମ୍ପୋଜିସନ୍କୁ ମୁଁ ଗାଣିତିକ ଭାବରେ ବା ଗାଣିତିକ ସୂତ୍ରରେ କରିବାକୁ ଚେଷ୍ଟା କରେ ନାହିଁ। ପ୍ରଥମେ ଭାବରୁ କମ୍ପୋଜିସନ୍ ତିଆରି ହୁଏ, ତାପରେ ମୁଁ ତାକୁ ଗାଣିତିକ ସୂତ୍ରରେ ଅର୍ଥାତ୍ ହାରମୋନିୟମ୍ରେ ହେଉ କିମ୍ବା କିବୋର୍ଡ଼ରେ ହେଉ ତାକୁ ମୁଁ ବାନ୍ଧି ଧରି ରଖେ। ତେଣୁ ମୋର ପ୍ରଥମ ଜଣେ ଯେଉଁ କହିଲେ ସେତେବେଳେ ଆରମ୍ଭ କରିଥିଲି, ସୀତାରାମ ଅଗ୍ରୱାଲ ପ୍ରଯୋଜକ, ସେ ପ୍ରଥମେ ମୋତେ ଡାକିଥିଲେ। ମୋର ପ୍ରଥମ ଆଲବମ୍ ଥିଲା ଆଉ କେତେ ଦିନ, ସେଥିରେ 8 ମଡର୍ନ ଗୀତ ଥିଲା। ସେଥିରେ ଗୀତ ଲେଖିଥିଲେ ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ। ସେ ଗୀତଗୁଡ଼ିକ ରେକର୍ଡ଼ ହେଇଗଲା। ରେକର୍ଡ଼ ହେଲା ପରେ ପ୍ରଯୋଜକ ତାକୁ ଗୋଟାଏ ବର୍ଷ ରଖିଦେଲେ, ତାକୁ ରିଲିଜ୍ କଲେ ନାହିଁ। ସେତେବେଳେ ମୋର ଉତ୍କଣ୍ଠା ଥାଏ ଯେ ଗୋଟେ ପ୍ରଥମ କରି ମୋର ଗୋଟେ ଆଲବମ୍ ବଜାରକୁ ଆସିବ, ଲୋକମାନେ ତାକୁ ଶୁଣିବେ, ଜାଣିବେ, ମତାମତ ଦେବେ। ଏଇ ଯେଉଁ ଉତ୍କଣ୍ଠାଟା ମୋ ଭିତରେ ଥିଲା, ମୁଁ ଭାରି ବ୍ୟସ୍ତ ହୋଇପଡ଼ିଲି। ମୁଁ କହିଲି ମୋ ଗୀତଟା କାହିଁକି ବଜାରକୁ ଆସୁନାହିଁ, କାହିଁକି ରିଲିଜ୍ ହେଉନାହିଁ। ସେ ଯାହା ହେଉ, ବହୁ ବ୍ୟସ୍ତତାର ଅବସାନ ଘଟିଲା। ତାହେଲେ ଯେମିତି 10th ଏକ୍ଜାମ୍ ଦେଲା ପରେ ସମସ୍ତଙ୍କର ମନରେ ଥାଏ କେବେ ରେଜଲ୍ଟ ଆସିବ, ସେମିତି ଆପଣଙ୍କ ଭିତରେ ଚାଲିଥିଲା କି କେବେ ରିଲିଜ୍ ହେବ, ମାର୍କେଟରେ ଗୀତ ଆସିବ। ସେଇଟା 2000 ମସିହାରେ ରିଲିଜ୍ ହେଲା। ଆଜ୍ଞା। ଏବଂ ରିଲିଜ୍ ହେଲା ପରେ ତାହା ବହୁଳ ଭାବରେ ଆଦୃତ ହେଲା ଲୋକମାନଙ୍କ ପାଖରେ। ସେତେବେଳେ କ୍ୟାସେଟ୍ ଥିଲା, ସିଡ଼ି ନଥିଲା, ବା ପେନ୍ ଡ୍ରାଇଭ୍ ନଥିଲା, ବା ଆଜିକାଲିର ୟୁଟ୍ୟୁବ୍ ଜମାନା ନୁହଁ ସେତେବେଳର ଜମାନା। ତେଣୁ ପ୍ରଯୋଜକ ଟିକେ ସନ୍ଧ୍ୟାନ ହେଇକରି ତାକୁ ରିଲିଜ୍ କରିଥିଲେ, ଖୁବ୍ କମ୍ କପି ମାର୍କେଟକୁ ଦେଇଥିଲେ। ହଠାତ୍ ରାତାରାତି ଯେତେବେଳେ ଡିମାଣ୍ଡ ବଢ଼ିଲା ମାର୍କେଟର, ସେ ରାତାରାତି କ୍ୟାସେଟ୍ ପ୍ରସ୍ତୁତ କରିବା ବି ବହୁତ ଟାଇମ୍ ଟେକିଂ। ସେ ଯାହା ବି ହେଉ, ତାହା ସୁପର ସୁପର ହିଟ୍ ହେଇଗଲା ମାର୍କେଟରେ, ଏବଂ ମୁଁ ଗୋଟେ ପରିଚୟ ପାଇଲି। ଆଜ୍ଞା। ତାହେଲେ ଫାର୍ଷ୍ଟ ଗୀତ ଯେଉଁଟା ସୁପର ଡୁପର ହିଟ୍ ହେଲା ଏବଂ ଲୋକ ଆପଣଙ୍କୁ ଚିହ୍ନିବା ଆରମ୍ଭ କଲେ, ଆପଣଙ୍କ ସ୍ୱରକୁ ଖୋଜିଲେ, ତାପରେ ସେଇଠୁ ଜର୍ନି ଆଗକୁ ବଢି ବଢି ଚାଲିଲା। ଏଣ୍ଡ ଯେହେତୁ ଗୀତ କଥା ଅଛି, ତାହେଲେ ସମୟ ଆସିଯାଇଛି ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା। ତମେ ଦେଖା ହେଲା କେଉଁ ତାରିଖରେ, କେଉଁ ତିଥି ବାର ଥିଲା ମନେ ଅଞ୍ଜୁଳା ପାତିଲି କ
ଘରା କଳସିଟେ ଦେଖି ଦେଲା ପରେ ଦିନଟିଏ ମୋତେ ଶୋଷ ହେଲା ସାରା ଜୀବନକୁ ଅଞ୍ଜୁଳା ପାତିଲି କଳସିଟି ତଳେ ଇଡ଼ିଗଲା ତାର ମେଘୁଆ କେଶକୁ ମେଘ ଭାବି ଦିନେ ମେଘୁଆ କେଶ ଟୋପି ମାଗିଥିଲି ମନେ ନାହିଁ ହେ ମନେ ନାହିଁ ତମେ ଦେଖା ହେଲା କେଉଁ ତାରିଖରେ କେଉଁ ତିଥି ବାର ଥିଲା ମନେ ନାହିଁ ହେ ମନେ ନାହିଁ ବହୁତ ପୁରୁଣା ଗୀତ ପୁଣି ଥରେ ମନେ ପଡ଼ିଯାଇଛି ଏବଂ ଏ ଗୀତକୁ ଆହୁରି ସତେଜ କରିଦେଇଛନ୍ତି ଆମ ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିସିଆନ୍ସ ଭାଇମାନେ ଯାହାଙ୍କର ପରିଚୟର ତ ଆବଶ୍ୟକତା ନାହିଁ, ସାରା ଓଡ଼ିଶା ତାଙ୍କୁ ଜାଣିଛି। କିବୋର୍ଡ଼ରେ ଅଛନ୍ତି ଦୀପୁ ଭାଇ, ଅକ୍ଟୋପେଡ଼୍ରେ ଅଛନ୍ତି ପ୍ରିୟ ଭାଇ, ଆଣ୍ଡ ତବଲାରେ ଅଛନ୍ତି ଗୋଲକ ଭାଇ। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ହ୍ୟାଲୋ ଓଡ଼ିଶାରେ। ତେବେ ଆଗକୁ ସଙ୍ଗୀତର ବର୍ଷା ହେବ ନିଶ୍ଚୟ, କାହିଁକିନା ଏଣ୍ଟରଟେନମେଣ୍ଟ ସହିତ ଫିଟନେସ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ ଫିଟନେସ୍ର ଟିପ୍ସ ପାଇଁ ନଜର ପକାଇବା ଆଜିର ହେଲ୍ଥ ସେଗମେଣ୍ଟରେ। ବଜ୍ରାସନ, ଏହି ଅଭ୍ୟାସ ଆମର ଗୋଡ଼ର ମାଂସପେଶୀ ଆଉ ଜଏଣ୍ଟକୁ ଲୁଜ୍ କରାଇଥାଏ, ରିଲାକ୍ସ କରାଇଥାଏ। ପ୍ରତିଦିନ ଖାଇସାରିଲା ପରେ ଏହି ଅଭ୍ୟାସରେ ଯଦି ଆମେ ବସିବା 5 ମିନିଟ୍ ପାଇଁ, ଏହା ଆମର ହଜମ କ୍ରିୟାରେ ସାହାଯ୍ୟ କରିଥାଏ। ଆଉ ଜୀବନର ଶେଷ ବ୍ରେଥ୍ ପର୍ଯ୍ୟନ୍ତ ଆମେ ଏଇ ନିଜକୁ ସୁସ୍ଥ ରଖିପାରିବା, ଇଣ୍ଡିପେଣ୍ଡେଣ୍ଟ ହୋଇ ଚାଲିପାରିବା। ବର୍ତ୍ତମାନ ଆମେ ଏଇ ଅଭ୍ୟାସକୁ କରିବା, ଗୋଡ଼କୁ ଫୋଲ୍ଡ କରିନେବା ଆଣ୍ଠି ପାଖରୁ, ଗୋଡ଼ର 2 ବୁଢ଼ା ଆଙ୍ଗୁଠିକୁ ଜଏନ୍ କରିବା, ଗୋଇଠିର 2 ମଝିରେ ବସି ରହିବା, ସାମ୍ନାରେ ଆଣ୍ଠୁ 2ଟା ଲାଗି ରହିବ, ଆଉ ହାତ ଜଙ୍ଘ ଉପରେ ରହିବ, ଆଖି ବନ୍ଦ, ପିଠି ସିଧା, ସାମାନ୍ୟ ହସ ହସ ମୁହଁ ରଖିବା, ଶ୍ୱାସକ୍ରିୟା ଉପରେ ଏକାଗ୍ରତା। ଏହି ଆସନଟି ବହୁତ ସିମ୍ପଲ, କିନ୍ତୁ ମନେ ରଖିବା ଯଦି ଆଣ୍ଠୁ କିଛି ପ୍ରୋବ୍ଲେମ୍ ରହିଛି ଏହାକୁ କରିବାକୁ ମନା କରାଯାଏ। ଉଷ୍ଟ୍ରାସନ, ଉଷ୍ଟ୍ରାସନ ଗୋଟେ ବ୍ୟାକୱାର୍ଡ ବେଣ୍ଡିଂ ପୋଶ୍ଚର ଯାହା ସ୍ପାଇନାଲ ମସଲ୍ସକୁ ମସାଜ କରିଥାଏ, ରିଲାକ୍ସ କରେ, ତା ସହିତ ଚେଷ୍ଟକୁ ଓପନ୍ କରେ, ଆମର ରେସ୍ପିରେଟରୀ ସିଷ୍ଟମକୁ ହେଲ୍ଦି ରଖିବା ପାଇଁ ହେଲ୍ପ କରିଥାଏ, ପେଟର ମାଂସପେଶୀକୁ ଷ୍ଟ୍ରେଚ୍ କରିଥାଏ। ସୋ ଏଇ ଅଭ୍ୟାସ ନିମନ୍ତେ ଆମେ ପ୍ରସ୍ତୁତ ହୋଇଯିବା। ବଜ୍ରାସନରୁ ଆଣ୍ଠୁ ଉପରେ ଠିଆ ହୋଇଯିବା, 2 ଜଙ୍ଘ ମଝିରେ ସାମାନ୍ୟ ଗ୍ୟାପ୍ ରହିବ, ପାଦ ମଝିରେ ସେମ୍ ଗ୍ୟାପ୍ ରହିବ, ଦି ଆର୍ମସ୍କୁ ଶୋଲ୍ଡର ଲେବଲ୍ରେ ଦି ସାଇଡ୍କୁ ଷ୍ଟ୍ରେଚ୍ କରିବା, ପଛକୁ ବେଣ୍ଡ ହୋଇଯିବା ଏବଂ ଡାହାଣ ହାତକୁ ଡାହାଣ ଗୋଇଠି ଉପରେ, ବାଁ ହାତକୁ ବାଁ ଗୋଇଠି ଉପରେ ରଖିବା, ମୁଣ୍ଡ ପଛପଟେ ଢଳି ରହିବ। ଏଥର ନିଜର ହିପ୍ସକୁ ପେଟକୁ ସାମ୍ନାକୁ ପୁଶ୍ କରିବା, ତା ଫଳରେ ଥାଇ ଭର୍ଟିକାଲ ପୋଜିସନରେ ରହିବ। ବାସ୍ ରିଲାକ୍ସ, ହାତକୁ ପୁଣି ଫେରେଇ ଆଣିବା ଷ୍ଟାର୍ଟିଂ ପୋଜିସନକୁ, ବସିଯିବା ବଜ୍ରାସନରେ। ଉଷ୍ଟ୍ରାସନ ପରେ ନିଜର ବ୍ୟାକ୍ ମସଲ୍ସକୁ ରିଲାକ୍ସ କରିବା ପାଇଁ ଜେନେରାଲି ଶଶଙ୍କାସନ କରାଯାଏ। ସୋ ଏ ଶଶଙ୍କାସନ ମଧ୍ୟ ବ୍ୟାକ୍ ମସଲ୍ସକୁ ରିଲାକ୍ସ କରିଥାଏ, ତା ସହିତ ପେଟର ମାଂସପେଶୀକୁ ମସାଜ କରିଥାଏ, ଓବେସିଟିକୁ ରିଲିଜ୍ କରିବାରେ ହେଲ୍ପ କରିଥାଏ, ପାନକ୍ରିଆରେ ଏକ୍ସରସାଇଜ୍ କରି ଡାଇବେଟିସ୍ ଭଳି ପ୍ରୋବ୍ଲେମକୁ ମ୍ୟାନେଜ୍ କରିବାରେ ହେଲ୍ପ କରିଥାଏ। ଯଦି ଏଇଭଳିଆ ପ୍ରୋବ୍ଲେମ୍ ଆମ ପାଖରେ ନାହିଁ, ରେଗୁଲାର ଏଇ ଅଭ୍ୟାସ ଫଳରେ ଆମେ ଏଭଳି ଡିଜିଜ୍କୁ ଇନଭାଇଟ୍ କରିବା ନାହିଁ।
ସୋ ଏହାର ଅଭ୍ୟାସ ନିମନ୍ତେ ଦୁଇ ହାତକୁ ଉପରକୁ ଉଠାନ୍ତୁ। ମୁଣ୍ଡକୁ ଦୁଇ ହାତ ମଝିରେ ରଖି ଶ୍ୱାସକୁ ଛାଡ଼ି ଛାଡ଼ି ସାମ୍ନାକୁ ଯିବା। ଗୋଇଠି ଉପରେ ବଟକ୍ସ ଲାଗି ରହିବ। ଆର୍ମସ୍କୁ ରିଲାକ୍ସ କରିଦେବା। ଫୋର୍ହେଡ୍ ତଳେ ଟଚ୍ କରିବ। କିଛି ସମୟ ଏକାଗ୍ରତା ନର୍ମାଲ ଶ୍ୱାସକ୍ରିୟା ଉପରେ ରହିବ। ଆଉ ନିଜର ଏକାଗ୍ରତାକୁ ପେଟର ମାଂସପେଶୀ ଉପରକୁ ନିଅନ୍ତୁ। ୟୁ କ୍ୟାନ୍ ଅବଜର୍ଭ ଏ ମସାଜିଂ ଇଫେକ୍ଟ ବିଙ୍ଗ ପ୍ରେସ୍ଡ ବାଇ ଦ ଥାଇଜ୍। ରିଲାକ୍ସ ଦ ବ୍ୟାକ୍ ମସଲ୍ସ। ସଫିସିଏଣ୍ଟ ଅକ୍ସିଜେନେଟେଡ୍ ବ୍ଲଡ୍ ବ୍ରେନ୍ ଆଡ଼କୁ ସିକ୍ରେସନ୍ ହୋଇଥାଏ ଏହି ଅଭ୍ୟାସରେ। ଆଙ୍ଗଜାଇଟି, ଡିପ୍ରେସନ୍, ମେଣ୍ଟାଲ ପ୍ରୋବ୍ଲେମ୍ସ, ଷ୍ଟ୍ରେସ୍ ରିଲିଜ୍ ପାଇଁ ଏହି ଅଭ୍ୟାସ ଆମକୁ ହେଲ୍ପ କରିଥାଏ। ତା ସହିତ ମାଇଣ୍ଡକୁ ଇଣ୍ଟ୍ରୋଭର୍ଟ କରିଥାଏ, କନ୍ସେଣ୍ଟ୍ରେସନ୍ ଡେଭଲପ୍ କରାଏ। ବାସ୍ ଏଥର ମୁଣ୍ଡକୁ ଦୁଇ ହାତ ମଝିରେ ରଖି ଫେରି ଆସିବା ଷ୍ଟାର୍ଟିଂ ପୋଜିସନ୍କୁ। ଆଣ୍ଡ ବ୍ରିଙ୍ଗ ଦ ଆର୍ମସ୍ ଡାଉନ୍। ଆଉ ଧୀରେ ଧୀରେ ଆଖିକୁ ଖୋଲି ନେବା ଆଉ ଗୋଡ଼କୁ ସାମ୍ନାରେ ସିଧା କରିଦେବା। କିଛି ସମୟ ବେସ୍ ପୋଜିସନ୍ରେ ବସି ରହିବା ଆଉ ଏକାଗ୍ରତା ଶ୍ୱାସକ୍ରିୟା ଉପରେ ରଖିବା। ହେଲ୍ଥ ସେଗମେଣ୍ଟରେ ତ ମିଳିଯାଇଛି ହେଲ୍ଦି ହେଲ୍ଦି ଟିପ୍ସ। ଏବେ କଥା ହେବା ସାର୍ଙ୍କ ସହିତ। ସାର୍, ଯେତେବେଳେ ଆପଣ କୌଣସି ଗୋଟେ ଗୀତ କମ୍ପୋଜ୍ କରନ୍ତି, କେଉଁ ଥଟ୍ ପ୍ରୋସେସ୍କୁ ଫଲୋ କରନ୍ତି? ମାଇଣ୍ଡରେ କ'ଣ ଚାଲେ ଫାର୍ଷ୍ଟ? ମାଇଣ୍ଡରେ କିଛି ଚାଲେନି, କେବଳ ଦିଶେ ମୋତେ ଲିରିକ୍। ଲିରିକ୍ରେ ଲେଖକ କ'ଣ କହିଛନ୍ତି ବା କ'ଣ ପୋର୍ଟ୍ରେ କରିବାକୁ ଚାହୁଁଛନ୍ତି ସେଇଟାକୁ ଆଗେ ଅନୁଧ୍ୟାନ କରେ। ଆଜ୍ଞା। ତାପରେ ତାକୁ ସ୍ୱରରେ ସଜାଇବାକୁ ଚେଷ୍ଟା କରେ। ଏବଂ ଗୀତର ଥିମ୍ଟା ମୋ ଭିତରକୁ ସମ୍ପୂର୍ଣ୍ଣ ଭାବରେ ନ ପଶିଲେ ମୁଁ ସ୍ୱରଟାକୁ ଫାଇନାଲ୍ କରେ ନାହିଁ। ସ୍ୱର କଲା ପରେ ମୁଁ ତାକୁ ବାରମ୍ବାର ଶୁଣେ। ଶୁଣିଲା ପରେ ମୋତେ ଯଦି ଠିକ୍ ଲାଗିଯାଏ ନାହିଁ ଲିରିକ୍ଟା ଠିକ୍ ଭାବରେ ଏଥିରେ ପ୍ରତିକ୍ଷିତ ହେଇଛି ବା ଠିକ୍ ଭାବରେ ତାର ପ୍ରେଜେଣ୍ଟେସନ୍ଟା ମିଳୁଛି ଏ କମ୍ପୋଜିସନ୍ରେ, ତାପରେ ମୁଁ ତାକୁ ଲକ୍ କରେ, ଫାଇନାଲ୍ କରେ। ତାହେଲେ ସାର୍, ଆପଣ ଯେତେବେଳେ ବି କମ୍ପୋଜ୍ କରନ୍ତି, ଯେତେବେଳେ ଲିରିକ୍ସ ଆପଣଙ୍କ ସାମ୍ନାକୁ ଆସେ, ଆପଣ ଓଡ଼ିଆ ଭାଷାକୁ କେତେ ଗୁରୁତ୍ୱ ଦିଅନ୍ତି? ଓଡ଼ିଆ ଭାଷାକୁ ତ ଗୁରୁତ୍ୱ ଦେବା ମୋର ନିହାତି ଦରକାର ବା ମୋର ନିହାତି କର୍ତ୍ତବ୍ୟ। କାରଣ ମୁଁ ବ୍ୟକ୍ତିଗତ ଭାବରେ ମୋ ଭାଷାକୁ ଭଲ ପାଏ, ମୋ ସଂସ୍କୃତିକୁ ଭଲ ପାଏ, ମୋ ସାହିତ୍ୟକୁ ଭଲ ପାଏ, ମୋ କଳାକୁ ଭଲ ପାଏ। ଅର୍ଥାତ୍ ମୁଁ ମୋ ଲଗାଉଛି ଗୋଟେ ଭାଷାଭିତ୍ତିକ ଜାତୀୟତାକୁ ନେଇକି ମୋ ଲଗାଉଛି। ମୁଁ ଓଡ଼ିଶା ରାଜ୍ୟର ଗୋଟେ ବ୍ୟକ୍ତି, ଓଡ଼ିଶା ମୋର ରାଜ୍ୟ ଏବଂ ଉତ୍କଳୀୟ ପରମ୍ପରାରେ ମୁଁ ବଢ଼ିଛି, ତା ସଂସ୍କୃତିରେ ମୁଁ ବଢ଼ିଛି। ତେଣୁ ମୋ ପାଇଁ ମୋ ସଂସ୍କୃତି, ମୋ ଭାଷା, ମୋ କଳା ମହିଆନ। ତେଣୁ ମୁଁ ଓଡ଼ିଆ ଭାଷାକୁ ଅତ୍ୟନ୍ତ ଭାବରେ ଗୁରୁତ୍ୱ ଦିଏ। ତା ଅର୍ଥ ନୁହେଁ ଅନ୍ୟ ଭାଷାକୁ ମୁଁ ହତାଦର କରେ, ଅନ୍ୟ ଭାଷାକୁ ସମ୍ମାନ ଜଣାଏ। ଅର୍ଥାତ୍ ମୁଁ ଝରକା ଖୋଲା ରଖିବାକୁ ପସନ୍ଦ କରେ, ମୋ ଚାରିପଟ ଝରକା ଖୋଲା ଥାଉ। କେତେବେଳେ କେମିତି ଶୀତଳ ପବନ ଟିକେ ଆସୁ ମୋତେ ଛୁଇଁ ଦେଇଯାଉ କି ମଳୟ ଟିକେ ଆସି ମୋତେ କୁତ୍କୁତ୍ କରିଦେଇଯାଉ। ଯେହେତୁ କଳାକାରମାନେ ଟିକେ ପ୍ରକୃତି ପ୍ରେମୀ ଥାନ୍ତି, ସେଇଥିପାଇଁ ଆପଣ ମଧ୍ୟ ନିହାତି ଭାବରେ ଟିକେ ପ୍ରକୃତି ସହିତ ଜଡ଼ିତ ହେବାକୁ ଭଲ ପାଆନ୍ତି। ପ୍ରେମ ନ ରହିଲେ, ପ୍ରେମ ନ ରହିଲେ କଳା ଅସମ୍ଭବ। ନିହାତି କଳାର ଭିତ୍ତିଭୂମି ହେଉଛି ପ୍ରେମ, ଭଲ ପାଇବା ବା ନିଜ ଭିତରର ଯୋଉ ସଫ୍ଟନେସ୍, ଯୋଉ କୋମଳପଣ, ଆଜ୍ଞା, ସେଇଟା ଯଦି ନ ରହିବ ଜଣେ ପୂର୍ଣ୍ଣାଙ୍ଗ କଳାକାର ହେଇପାରିବ ନାହିଁ। ପ୍ରତ୍ୟେକ କଳାକାର ତା ଭିତରେ ଭାରି କଅଁଳ, ଲହୁଣୀ ଭଳି ମାନେ ଛଳ ଛଳ। ବହୁତ ଜଣ କଣ୍ଠଶିଳ୍ପୀ ସୁଯୋଗ ପାଇଛନ୍ତି ଆପଣଙ୍କ ନିର୍ଦ୍ଦେଶନାରେ ଗୀତ ଗାଇବା ପାଇଁ। ଯେତେବେଳେ ଆପଣ ଚୁଜ୍ କରନ୍ତି ସିଙ୍ଗର, ସେତେବେଳେ କେଉଁ କେଉଁ କ୍ରାଇଟେରିଆ ଫଲୋ କରନ୍ତି? ଗୋଟେ ଭଲ କଥାଟେ କହିଲେ, ମୁଁ ସବୁବେଳେ ଖୋଜେ, ରହିଯାଏନି, ମାନେ ମୁଁ ଗତିଶୀଳତାରେ ବିଶ୍ୱାସ କରେ। ମୁଁ ଖୋଜେ ଯେ ଆଉ କିଏ ଯୁବ ପ୍ରତିଭା ଅଛନ୍ତି ଯାହାଙ୍କ ଗଳାରେ କିଛି ତତ୍ତ୍ୱ ଅଛି ଯାହାକୁ ବ୍ୟବହାର କରିହେବ ସଙ୍ଗୀତରେ। ମୁଁ ଖୋଜେ ଏବଂ ଖୋଜିକି ଅନେକ ଶିଳ୍ପୀଙ୍କୁ ମୁଁ ନିଜେ ଡାକିକି, ଅନେକ କ୍ଷେତ୍ରରେ କ'ଣ ହୁଏ, ସିଙ୍ଗରମାନେ ଆସନ୍ତି କମ୍ପୋଜରମାନଙ୍କ ପାଖକୁ, ଆଜ୍ଞା ଗୋଟେ ଗୀତ ଦିଅନ୍ତୁ ମୁଁ ଗାଇବି, ମୋର ଅଙ୍କ ଅଛି, ଶଙ୍କ ଅଛି, ମୁଁ ବହୁତ ବଢ଼ିଆ ଗାଏ। ମୁଁ କିନ୍ତୁ ନିଜେ ଖୋଜେ, କେତେବେଳେ କେଉଁ ଫଙ୍କସନ୍ ଯାଇଥିବି କି କେଉଁ ଗାଁକୁ ଯାଇଥିବି କି କେଉଁଠିକି ଯାଇଥିବି, ମୁଁ ଅନୁଧ୍ୟାନ କରେ କିଏ ଏଠି ଅଛି, ପ୍ରତିଭା କ'ଣ ଅଛି ଅଛନ୍ତି, ଅନୁଧ୍ୟାନ କରି ମୁଁ ମୋ ତରଫରୁ ତାଙ୍କୁ ଡାକେ। ଏବଂ ଅନେକ ଶିଳ୍ପୀ ମଧ୍ୟ ସେମିତି ତିଆରି ହେଇଛନ୍ତି ଏବଂ ବର୍ତ୍ତମାନ ମାର୍କେଟରେ ମଧ୍ୟ ସେମାନେ ଅଛନ୍ତି। ଜଣଙ୍କୁ ଆପଣ ଗଢ଼ିଛନ୍ତି ନିଶ୍ଚୟ, କିନ୍ତୁ ଅନେକ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଯେଉଁମାନେ ହୁଏତ ନୂଆ କଳାକାରମାନଙ୍କୁ ସୁଯୋଗ ଦେବାଟା ଗୋଟେ ରିସ୍କ ବୋଲି ଭାବନ୍ତି, ଏଣ୍ଡ ଯେଉଁମାନେ ଅଲରେଡି ଏଷ୍ଟାବ୍ଲିଶ୍ ତାଙ୍କୁ ନେଇକି ଗୀତ ଗାଇବାକୁ ଚାହାନ୍ତି। କ'ଣ ହୁଏ କି ଯେହେତୁ ଏଇଟା ଗୋଟେ ବ୍ୟବସାୟ, ଏଇଟା ବ୍ୟବସାୟିକ ସଙ୍ଗୀତ, ଆମେ ଯେଉଁ ଫିଲ୍ଡରେ ଅଛୁ ବ୍ୟବସାୟରେ ଏ କଥାଟା ରହିବ,
କାରଣ ଜଣେ ପଇସା ଲଗାଉଛି ମାନେ ସେ ତାର ବ୍ୟବସାୟର ଲାଭ ପାଇଁ ଚିନ୍ତା କରିବ, ସେ ତ ସଉକରେ କରୁନାହିଁ ବା ନିଜ ମନ ଖୁସି ପାଇଁ ଗୋଟେ ସଙ୍ଗୀତ କରୁନାହିଁ, ବ୍ୟବସାୟ ପାଇଁ କରୁଛି। ତେଣୁ ପ୍ରଯୋଜକ ନିଶ୍ଚିତ ଭାବରେ ସନ୍ଧ୍ୟାନ ହେବା ସ୍ୱାଭାବିକ, କିନ୍ତୁ ଆମର ଦାୟିତ୍ୱ ହେଲା ଆଜ୍ ଏ କମ୍ପୋଜର, ମୁଁ ବ୍ୟକ୍ତିଗତ ଭାବରେ ମୋ କଥା କହୁଛି, ମୁଁ ପ୍ରଯୋଜକଙ୍କୁ ବୁଝାଏ ଯେ ନାଇଁ ଏ କଳାକାର ଭିତରେ ଏଇ କଥା ଅଛି, ହୁଏତ ଆମେ ସଫଳ ହେଇପାରିବା ତାଙ୍କୁ ନେଲେ, ମୁଁ କନ୍ଭିନ୍ସ କରେ ଏବଂ ସେଥିରେ ମଧ୍ୟ ସଫଳ ହୁଏ ଏବଂ ସେ ସଫଳତାର ଲାଭ ସେ ସିଙ୍ଗର ମାନେ ମଧ୍ୟ ପାଇଛନ୍ତି। ଆଜ୍ଞା, ଅନେକ ଗୁଡ଼ିଏ ଭଜନ ଆଲବମ୍ ଆପଣ ଗାଇଛନ୍ତି, ତା ସହିତ ଫିଲ୍ମରେ ମଧ୍ୟ ପ୍ଲେବ୍ୟାକ୍ କରିଛନ୍ତି। ଆଜ୍ଞା, ବନ୍ଦେ ଉତ୍କଳ ଜନନୀ ଆପଣଙ୍କର ଫିଲ୍ମ, ଚକା ଚକା ଭୂଁରୀରେ ଆପଣଙ୍କର ପ୍ରଥମ ଫିଲ୍ମ ଥିଲା। ଆଜ୍ଞା, ତାହେଲେ ଫିଲ୍ମର ଏକ୍ସପିରିଏନ୍ସ କେମିତି ରହିଛି? ଫିଲ୍ମର ଏକ୍ସପିରିଏନ୍ସ, ମୁଁ ତ ପ୍ରଥମରୁ କହିଥିଲି ଯେ ସଙ୍ଗୀତ ମୋ ପାଇଁ ସଙ୍ଗୀତ, ସେ ବ୍ୟବସାୟିକ ସଙ୍ଗୀତ ହେଉ, କଳାତ୍ମକ ସଙ୍ଗୀତ ହେଉ, ବା ଆକାଶବାଣୀ ଦୂରଦର୍ଶନର ସଙ୍ଗୀତ ହେଉ, ବା ଫିଲ୍ମର ସଙ୍ଗୀତ ହେଉ, ସଙ୍ଗୀତ ସଙ୍ଗୀତ। ଫିଲ୍ମର ଗୋଟେ କଥା ମୁଁ କହିବି, ଫିଲ୍ମରେ ଆମକୁ ଚରିତ୍ର ଦିଆଯାଏ, ଯେ ଫିଲ୍ମର ଗୋଟେ କାହାଣୀ ଥାଏ ଏବଂ ସେ କାହାଣୀ ଭିତରେ ଗୀତ ପାଇଁ କିଛି ସିକ୍ୱେନ୍ସ ଥାଏ, ସେ ସିକ୍ୱେନ୍ସର ଚରିତ୍ରମାନେ କ'ଣ ଆମେ ଆଗରୁ ଜାଣୁ, ଘଟଣାକ୍ରମ କ'ଣ ଆମେ ଆଗରୁ ଜାଣୁ, ତେଣୁ ତାକୁ ଆଖି ଆଗରେ ରଖି ସଙ୍ଗୀତ କରିବାକୁ ପଡ଼େ। ଆମେ ମନ ଇଚ୍ଛା କମ୍ପୋଜ୍ କରିବାଟା ଫିଲ୍ମରେ ସମ୍ଭବ ନୁହେଁ, ସିକ୍ୱେନ୍ସ ଏବଂ ଚରିତ୍ରକୁ ନେଇ କମ୍ପୋଜ୍ କରାଯାଏ ଏବଂ ତାହା ଖାପିବା ଦରକାର ପରଦାରେ। ପରଦାରେ ଚରିତ୍ରଟି ବାହାରିଲା ବେଳେ ସେ ସଙ୍ଗୀତ ବା ସେ ଗୀତ ଚରିତ୍ର ଭିତରେ ଖାପିଯିବା ଦରକାର। ତାହେଲେ ଯେମିତି କହିଲେ କି ଆପଣଙ୍କୁ କାହାଣୀ ବିଷୟରେ କୁହାଯାଏ ପୂର୍ବରୁ, ଯେତେବେଳେ ଆପଣ ନିଜ ଭାବରେ ଗୀତ ଗାଆନ୍ତି କିମ୍ବା କମ୍ପୋଜ୍ କରନ୍ତି ଆପଣ ଫ୍ରି ଥାନ୍ତି, କିନ୍ତୁ ଯେତେବେଳେ ଗୋଟେ କନ୍ସେପ୍ଟ ଦିଆଯାଏ ଆଲବମ୍, ଆମେ ଯେତେ ଯୋଉ ନନ୍ ଫିଲ୍ମ ଗୀତ ସବୁ ହୁଏ, ଠିକ୍ ଓଲଟାଟା ଆମେ ପ୍ରଥମେ ଚରିତ୍ରକୁ କଳ୍ପନା କରିକି ଗୀତ କରିଦେଉ, ତାପରେ ସୁଟିଂ ହୁଏ, ଭିଡିଓ ହୁଏ। ଆଜ୍ଞା, ଆମକୁ ସେମାନେ ଫଲୋ କରନ୍ତି, କିନ୍ତୁ ଫିଲ୍ମରେ ଆମେ ଡାଇରେକ୍ଟରଙ୍କୁ ଫଲୋ କରୁ, ଡାଇରେକ୍ଟର କ'ଣ ଚାହୁଁଛନ୍ତି। ଓକେ, ତାହେଲେ ଆପଣ ନିଜେ ସେଇ ମୁଡ଼୍ରେ ଇନଭଲ୍ଭ ରୁହନ୍ତି ଆଣ୍ଡ ତାପରେ ଆପଣ ଗୀତ କମ୍ପୋଜ୍ କରିବା କିମ୍ବା ଆପଣ ଡିରେକ୍ସନ୍ ଦିଅନ୍ତି, ନିଜେ ମଧ୍ୟ ଗୀତ ଗାଆନ୍ତି ଆଣ୍ଡ ଆଜି ଆପଣ ଅଛନ୍ତି, ଗୀତ ମଧ୍ୟ ରହିବ। କିନ୍ତୁ ତା ପୂର୍ବରୁ ମୋର ଆଉ ଗୋଟେ ପ୍ରଶ୍ନ ରହିବ କି ଯେହେତୁ ସିଙ୍ଗର୍ସ ମାନେ ଟିକେ ଖାଇବାରେ ବହୁତ କନ୍ସିୟସ୍ ଥାନ୍ତି, ଆପଣ ଖାଇବାରେ କ'ଣ ପ୍ରିଫର୍ କରନ୍ତି, ସ୍ପେଶାଲି ବ୍ରେକ୍ଫାଷ୍ଟରେ? ବ୍ରେକ୍ଫାଷ୍ଟ ମୁଁ ତ ମାନେ ଯାହାକୁ କହନ୍ତି ଅନାବଶ୍ୟକ ଖାଦ୍ୟ ମୁଁ ବେଶୀ ଖାଏ ନାହିଁ। ଘରେ ମଧ୍ୟ ଆମର ଶୃଙ୍ଖଳିତ ଆହାର, ଆମେ ସମସ୍ତେ ପରିବାର ଆମେ ଶୃଙ୍ଖଳିତ ଆହାର କରୁ। କେତେବେଳେ ବାହାରେ ଟିକେ ତା'ର ବ୍ୟତିକ୍ରମ ହୁଏ, ଧରାଯାଉ ବଜାରରେ ହେଲେ କି ଅନ୍ୟାନ୍ୟ କମର୍ସିଆଲ ହୋଟେଲରେ ହେଲେ ଟିକେ ବ୍ୟତିକ୍ରମ ହୁଏ, କିନ୍ତୁ ଘରେ ସୁଷମ ଖାଦ୍ୟ ଆମେ ଖାଉ ସବୁବେଳେ, ଆମ ପରିବାର ସମସ୍ତେ ସୁଷମ ଖାଦ୍ୟ ଖାଆନ୍ତି, ମୁଁ ମଧ୍ୟ ପସନ୍ଦ କରେ ସୁଷମ ଖାଦ୍ୟ ଖାଇବା ପାଇଁ ଏବଂ ମୁଁ ମଧ୍ୟ ସ୍ୱାସ୍ଥ୍ୟ ସଚେତନ, ମୁଁ ମଧ୍ୟ ସକାଳୁ ମାନେ ଏକ୍ସରସାଇଜ୍ କରେ ଏବଂ ନିର୍ଦ୍ଦିଷ୍ଟ ସମୟରେ ଆହାର କରେ। ତାହେଲେ ଠିକ୍ ସମୟରେ ଆପଣ ଠିକ୍ ଘରୋଇ ଖାଇବା ପସନ୍ଦ କରନ୍ତି, ଆଣ୍ଡ ଯେମିତି ସାର୍ଙ୍କର ସିକ୍ରେଟ ଆମେ ଜାଣିଲେ ଘରୋଇ ଖାଇବାକୁ ସେ ବହୁତ ଭଲ ପାଆନ୍ତି, ସେମିତି ଆପଣମାନେ ମଧ୍ୟ ଅପେକ୍ଷା କରିଥିବେ କି ଆଜି ବ୍ରେକ୍ଫାଷ୍ଟରେ କ'ଣ ପ୍ରିପେୟାର କରିବେ ଆଣ୍ଡ ଆପଣଙ୍କର ସେଇ ଟେନସନ୍କୁ ଟିକେ ହାଲକା କରିବା ପାଇଁ ଆମେ ପହଞ୍ଚି ଯାଇଛୁ କିଛି ବ୍ରେକ୍ଫାଷ୍ଟର ଟିପ୍ସ ନେଇକି। ନଜର ପକାନ୍ତୁ ଏଇ ସେଗମେଣ୍ଟରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଜିତେନ ଆପଣଙ୍କ ଆଗରେ ମୋ କଲିଗ ସଞ୍ଜୟ ସାଙ୍ଗରେ ଏଇଠି ପୁଣି ପହଞ୍ଚିଛି, ପୁଣି ଗୋଟେ ଭଲ ସ୍ପେଶାଲ ଟିପ୍ସ ପାଇଁ। ଆଜି ଆମେ ବନେଇବା ନୁଡ଼ଲ୍ସ ପିଜ୍ଜା, ଇଟ୍ସ ଯେଉଁଟା ବ୍ରେଡ଼ ବେସ୍ର, ୱିଚ୍ ଇଜ୍ ଇଜିଲି ଆଭେଲେବଲ୍ ଇନ୍ ଦ ମାର୍କେଟ, ଯେଉଁଟାକି ଆପଣମାନଙ୍କୁ ସହଜରେ ମିଳିବ ଏବଂ ୟୁ କ୍ୟାନ୍ ଆଇ ହୋପ୍ ସମସ୍ତଙ୍କୁ ଏଇଟା ପ୍ରିପାରେସନ୍ଟା ଭଲ ଲାଗିବ। ସମସ୍ତଙ୍କୁ ନୁଡ଼ଲ୍ସ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ଏବେ ଆମକୁ ବି, କିନ୍ତୁ ସେଇ ଭଲରେ ଗୋଟେ ଛୋଟ ଟ୍ୱିଷ୍ଟ, ବେଶୀ କିଛି ନାହିଁ, ଗୋଟେ ଛୋଟିଆ ଟ୍ୱିଷ୍ଟ ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଦେଖାଇବି। ଆଣ୍ଡ ଆମେ ଷ୍ଟାର୍ଟ କରିବା ଲିଟିଲ୍ ଗାର୍ଲିକ୍, ଚପ୍ ଗାର୍ଲିକ୍, ଟିକେ ଚପ୍ ଜିଞ୍ଜର ଆଉ ଗ୍ରୀନ୍ ଚିଲି, ୱିଲ୍ ସତେଇ ଫର୍ 2 ମିନିଟ୍ସ, ଟିକେ 2 ମିନିଟ୍ ପାଇଁ ଟିକେ ସତେ କରିବା। ଏଥିରେ ଅଦା, କଞ୍ଚାଲଙ୍କା ଆଉ ଟିକେ ରସୁଣ ପକାଇଛି, ଯେଉଁଟାକି ପୁରା ଫାଇନ୍ ଚପ୍ ଅଛି, ସବୁ ମିଶାଇକିରି ପ୍ରାୟ ଆପଣଙ୍କର ସେଇ 5-10 ଗ୍ରାମ୍ ଭିତରେ ହୋଇଯିବ। ଏହା ସାଙ୍ଗରେ ଟିକେ କୁକ୍ ହୋଇଗଲା ପରେ ଜଷ୍ଟ ମେ ବି 2 ମିନିଟ୍ ୟୁ କ୍ୟାନ୍ ସି ଦ ଫ୍ଲେଭର ଇଜ୍ କମିଂ ଆଉଟ୍, ଏହାର ଆଚ୍ଛା ଖୁସବୁ ଆସୁଛି, ଭଲ ବାସ୍ନା ହେଉଛି। ଆଉ ୟା ପରେ ଟିକେ ଜୁଲିଅନ୍ ଅନିଅନ୍, କ୍ୟାପ୍ସିକମ୍ ଆଉ ଟିକେ କ୍ୟାରେଟ୍ ବି ଅଛି, ଆଣ୍ଡ ଆପଣମାନଙ୍କ ଚଏସ୍ ଅନୁସାରେ ଭେଜିଟେବୁଲ୍ ଆପଣ ଆଧିରେ ପକାଇ ପାରିବେ, ବଟ୍ ଇଟ୍ସ ବିକଜ୍ ନୁଡ଼ୁଲ୍ଟା ଟିକେ ପତଳା ଅଛି, ଆଇ ହାଭ୍ ଟେକେନ୍ ଦିସ୍ ଜୁଲିଅନ୍ ଭେଜିଟେବୁଲ୍ସ, ଯେଉଁଟାକି ତା ସାଙ୍ଗରେ ଟିକେ ଭଲ ମ୍ୟାଚ୍ କରିବ। ୟୁ କ୍ୟାନ୍ ସି ଦିସ୍ ଭେଜିଟେବୁଲ୍ସ
ଆଣ୍ଡ ଇଜ୍ ରିଏଲି ଲୁକିଂ ଗୁଡ୍ କଲରଫୁଲ୍ ଟିକିଏ ହେଇଆସିଲା ପରେ ଆଧିଅରେ ଆପଣ ସଲ୍ଟ ଆଡ଼୍ କରିଦେବେ, ଟିକିଏ ସଲ୍ଟ ଦେବେ, ଗୋଟେ ପିଞ୍ଚ ସଲ୍ଟ ଦେବେ, ଆଉ ଟିକିଏ ପେପର୍ ବି ଦେଇଦେବେ ସ୍ୱାଦ ଅନୁସାରେ। ସଲ୍ଟଟା ମୁଁ କାହିଁକି ଆଡ଼୍ କଲି ନା, ସଲ୍ଟ ଆଡ଼୍ କରିଦେଲା ପରେ ଲୁଣ ପକାଇଦେଲା ପରେ ଗୋଟେ ସ୍ୱେଟିଂ ଆରମ୍ଭ ହୁଏ, ଯାହାଦ୍ୱାରା କି ତ ତେଲ ପରିମାଣଟା ବହୁତ କମ୍ ହେଲେ ବି ଭେଜିଟେବୁଲ୍ ବା ଯାହା ଆପଣ କୁକ୍ କରୁଛନ୍ତି ସେଇଟା ସହଜରେ କୁକ୍ ହେଇଯିବ, ବଏଲ୍ ହେଇଯିବ, ଆଣ୍ଡ ଦ୍ୟାଟ୍ ୱିଲ୍ ଗିଭ୍ ୟୁ ଏ ଗୁଡ଼୍ ଟେକ୍ସଚର୍ ଟୁ ୟୋର୍ ବାଇଟ୍। ଏବେ ୟା ଦେହରେ ଟିକିଏ ନୁଡ଼ଲ୍ସ ଆଡ଼୍ କରିବି, ଦେଖିପାରୁଥିବେ କଲରଫୁଲ୍ ଦେଖାଯାଉଛି, ଆଣ୍ଡ ଇଟ୍ ଇଜ୍ ଦ ସେମ୍ ନୁଡ଼ଲ୍ ଦ୍ୟାଟ୍ ୟୁ ଟେକ୍ ଆଉଟସାଇଡ଼। ବାହାରକୁ ଆପଣ ଯେତେବେଳେ ଖାଉଛନ୍ତି ଯାଇକି ଫାଷ୍ଟଫୁଡ଼୍ରେ ବୋଧେ ଏଇଟା ତାଠୁ ବେଶୀ ଭଲ ଦେଖାଯାଉଥିବ, କାରଣ ଇଟ୍ ଇଜ୍ ନ୍ୟୁଟ୍ରିସିୟସ୍ ଆଣ୍ଡ ଇଟ୍ ଇଜ୍ ମୋର୍ ଅଫ୍ କଲର୍। ଆଉ ୟା ଦେହରେ ଆପଣ ଅଳ୍ପ ଟିକିଏ ଟମାଟୋ କେଚପ୍ ଦେଇପାରନ୍ତି, ଟିକିଏ ବାଇଣ୍ଡିଂ ବି ହେବ ଆଧିଅରେ। ଯଦି ଆପଣ ବେଶୀ ରାଗ ବି ଚାହୁଁଛନ୍ତି ଟିକିଏ ଅଳ୍ପ ଅଧିକା ଚିଲି ସସ୍ ବି ଦେଇପାରିବେ। ଏବେ ଆମ ଟୋଷ୍ଟ ରେଡ଼ି ହୋଇଯାଇଛି, ଏବେ ମୁଁ ନୁଡ଼ୁଲ୍ଟାକୁ ୟାର ଟପିଂ ବନେଇଦେବି। ନାଓ ଟପିଂ, ଆପଣଙ୍କ ଟପିଂ ରେଡ଼ି ହୋଇଯାଇଛି, ୟା ଉପରେ ଆମେ ଚିଜ୍ଟା ଟପ୍ କରିବା, ଟପିଂ ଦେବା ଚିଜ୍ଟା। ତା'ହେଲେ ସିଜନିଂ ଟିକିଏ କମ୍ ରଖିବେ, ଲୁଣ ଆଉ ପେପର୍ ଟିକିଏ କମ୍ ଦେବେ, କାରଣ ଚିଜ୍ଟା ବି ଟିକିଏ ସଲ୍ଟି ରହିବ। ଏବେ ଏଇଟାକୁ ଆମେ 30-40 ସେକେଣ୍ଡ୍ସ ମାଇକ୍ରୋୱେଭ୍ କରିବା, ଆଉ ବେଶୀ କିଛି ରେଡ଼ି ହେବନି, ୱିଥ୍ ଦ୍ୟାଟ୍ ଏଇଟା ରେଡ଼ି ହୋଇଯିବ, ଆଉ ବେଶୀ କିଛି ଦରକାର ନାହିଁ, ଦଟ୍ ବି ରେଡ଼ି, ଆଣ୍ଡ ଦେନ୍ ୟୁ ଗୋ ଫର୍ ଏ ଟେଷ୍ଟିଂ ଟ୍ରାଏଲ୍। ଏବେ ଦେଖନ୍ତୁ ଆପଣଙ୍କର ନୁଡ଼ଲ୍ସ ପିଜ୍ଜା ରେଡ଼ି ହୋଇଗଲା, ଯେଉଁଟାକି ବହୁତ ମୁଁ କହିଥିଲି ଆଗରୁ ବହୁତ ସିମ୍ପଲ୍ ଆଉ ବହୁତ ଇଜି, ବହୁତ ଫାଷ୍ଟ ବି ହୋଇଗଲା। ଇଟ୍ ଟେକ୍ସ ମ୍ୟାକ୍ସିମମ୍ ଆପଣଙ୍କୁ 5-7 ମିନିଟ୍ ଲାଗିବ ପ୍ରିପାରେସନ୍ ଟାଇମ୍, ଆଣ୍ଡ ଆଇ ହୋପ୍ ସମସ୍ତଙ୍କୁ ଏଇଟା ଭଲ ଲାଗିବ, ପିଲାମାନଙ୍କୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ, ଦୋଜ୍ ହୁ ଲଭ୍ ଦ ଫାଷ୍ଟ ଫୁଡ଼୍ ଆଉଟସାଇଡ଼। ସୋ ଆପଣଙ୍କୁ ଏୟାରପୋର୍ଟରୁ ଫାଷ୍ଟ ଫୁଡ଼୍ ଯିବାକୁ ପଡ଼ିବନି କି ଅନ୍ହାଇଜେନିକ୍ ଫୁଡ଼୍ରୁ ଦୂରେଇ ରହିବାକୁ ପଡ଼ିବ ଟୁ ଗେଟ୍ ପ୍ରିପେୟାର୍ ଦିସ୍। ଏଇଟାକୁ ଆପଣ ନିଜ ଘରେ ପୁରା ଏକଦମ ପ୍ୟାର୍ସେ ବନେଇବେ, ଆଇ ହୋପ୍ ଏଭ୍ରିବଡି ୱିଲ୍ ଲାଇକ୍ ଇଟ୍। ଥ୍ୟାଙ୍କ ୟୁ। ବ୍ରେକ୍ଫାଷ୍ଟର ସେଗମେଣ୍ଟରେ ତ ଆପଣଙ୍କୁ ମିଳିଯାଇଛି ବହୁତ ଟେଷ୍ଟି ଆଉ ହେଲ୍ଦି ହେଲ୍ଦି ଟିପ୍ସ। ଏବେ କଥା ହେବା ସାର୍ଙ୍କ ସହିତ। ସାର୍, ରେକର୍ଡ଼ିଂ ଷ୍ଟୁଡ଼ିଓର ମାହୋଲ କେମିତି ଥାଏ, କେତେ ଟାଇମ୍ ସେଠି ଦେବାକୁ ପଡ଼େ? ଗୋଟାଏ ସମୟ ଥିଲା ଆମେ କମର୍ସିଆଲ ଷ୍ଟୁଡ଼ିଓକୁ ମାନେ ମାସକୁ 20-25 ଦିନ ଯାଉଥିଲୁ। ଗୋଟେ ସମୟ ଆସିଲା ଯେତେବେଳେ କ୍ୟାସେଟ୍ ଏବଂ ସିଡ଼ି ମାର୍କେଟରୁ ପଳାଇଗଲା ଆଉ ତାର ବ୍ୟବହାର ହେଲା ନାହିଁ, ସେତେବେଳେ ଷ୍ଟୁଡ଼ିଓ ଫାଙ୍କା ରହିଲା, ରେକର୍ଡ଼ିଂ ବହୁତ କମିଗଲା, ପ୍ରଯୋଜକମାନେ ଆଉ ମ୍ୟୁଜିକ୍ ପ୍ରଡ୍ୟୁସ୍ କଲେ ନାହିଁ, ତେଣୁ ସେତେବେଳେ ଆମର କମିଗଲା, ଫ୍ରିକ୍ୱେନ୍ସି କମିଗଲା ଷ୍ଟୁଡ଼ିଓକୁ ଯିବା। କିନ୍ତୁ ଏବେ ଗୋଟେ ସମୟ ଆସିଛି ଯେଉଁ ସମୟରେ, ଏଇଟାକୁ ମୁଁ କହୁଛି ୟୁଟ୍ୟୁବ୍ ଜମାନା, ୟୁଟ୍ୟୁବ୍ରେ ଗୀତଟିଏ ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ଗୀତ ଶୁଣିବେ, ସେଥିପାଇଁ ଅନେକ ନୂଆ ନୂଆ ପ୍ରଯୋଜକମାନେ ଏବେ ଧାଡ଼ି ବାନ୍ଧିଛନ୍ତି ଷ୍ଟୁଡ଼ିଓରେ, କମର୍ସିଆଲ୍ ଷ୍ଟୁଡ଼ିଓମାନଙ୍କରେ, ତେଣୁ ଏବେ ରେକର୍ଡ଼ିଂ ଅନେକ, ଷ୍ଟୁଡ଼ିଓ ମଧ୍ୟ ଖୁବ୍ ପ୍ୟାକ୍ଡ ବର୍ତ୍ତମାନ, ତେଣୁ ବର୍ତ୍ତମାନ କାମ କରିବା ପାଇଁ ଖୁବ୍ ମଜା ଲାଗୁଛି, କାରଣ ୟୁଟ୍ୟୁବ୍ରେ ଯେଉଁ ଯୁବ ପ୍ରଯୋଜକମାନେ ଆସୁଛନ୍ତି ସେମାନେ କେତେ ନୂଆ କଥା କରିବେ, କ'ଣ କ'ଣ ଗୋଟେ ଦେଖେଇବେ, ସେଥିପାଇଁ ସେମାନେ ଭାରି ମଗ୍ନ। ଆଣ୍ଡ ଆଜିକାର ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ମଧ୍ୟ ସବୁବେଳେ ସୋସିଆଲ ମିଡ଼ିଆ ସହିତ ଆଟାଚ୍ ହେଇକି ଅଛନ୍ତି, ତ ତାଙ୍କ ପାଖରେ ସବୁବେଳେ ଆଗ ଜିନିଷଟା ପହଞ୍ଚି, ସେମାନଙ୍କର ଆଖି ଟିକେ ଖୋଲା ହେଇଗଲାଣି, ଆଜ୍ଞା ଖୋଲାମେଲା ହେଇଗଲାଣି, କାହିଁକି ନା ସେମାନେ ଖାଲି ଆମର ଏଇ ଆଞ୍ଚଳିକ ସଙ୍ଗୀତ ଶୁଣୁନାହାନ୍ତି, ସେମାନେ ସାରା ପୃଥିବୀର ଗୀତ ଶୁଣୁଛନ୍ତି ଏବଂ ନିଜେ ପ୍ରଭାବିତ ହେଉଛନ୍ତି ସେଥିରେ, ଏବଂ ଗୋଟେ ନୂଆ କିଛି କରି ଦେଖେଇବା ପାଇଁ ମଧ୍ୟ ସେମାନେ ବର୍ତ୍ତମାନ ଜାଗତିଆର। ଆଜ୍ଞା, ନିହାତି ଆଗକୁ ମ୍ୟୁଜିକ୍ ବିଷୟରେ ଆଣ୍ଡ ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ, ଆପଣଙ୍କର ମ୍ୟୁଜିକ୍ର ଜର୍ଣ୍ଣି ବିଷୟରେ କଥା ହେବା, କିନ୍ତୁ ଆଉ ଗୋଟେ ଗୀତ ଶୁଣିବାର ଟାଇମ୍ ଆସିଯାଇଛି। ତୁମେ ଭାଗବତ ତୁମେ ରାମାୟଣ ତୁମେ ପ୍ରବଚନ ତୁମେ ପାରାୟଣ ତୁମେ ଗୀତାର ଅମୃତ ଉଚ୍ଚାରଣ ହେ ନାରାୟଣ ହେ ନାରାୟଣ ତୁମେ ଭାଗବତ ତୁମେ ରାମାୟଣ ତୁମେ ପ୍ରବଚନ ତୁମେ ପାରାୟଣ ତୁମେ ଗୀତାର ଅମୃତ ଉଚ୍ଚାରଣ ହେ ନାରାୟଣ ହେ ନାରାୟଣ ହେ ନାରାୟଣ ହେ ନାରାୟଣ।
তুমি হি অতীত তুমি ভবিষ্যৎ সময় তোমার খেলা তুমি হি অনাদি তুমি হি অনন্ত জগত তোমার লীলা তুমি হি অতীত তুমি ভবিষ্যৎ সময় তোমার খেলা ভুলোকরে তুমি ত্রিলোকরে তুমি ভুলোকরে তুমি ত্রিলোকরে তুমি পুলকিত কর সবু প্রাণ হে নারায়ণ হে নারায়ণ হে নারায়ণ হে নারায়ণ তুমি ভাগবত তুমি রামায়ণ তুমি প্রবচন তুমি পারায়ণ তুমি গীতার অমৃত উচ্চারণ হে নারায়ণ হে নারায়ণ হে নারায়ণ হে নারায়ণ হে নারায়ণ হে নারায়ণ প্রভুঙ্কর এই ভক্তি ভাবপূর্ণ সঙ্গীতরে আপন সমস্ত বাঁধি দিয়েছেন যেত অগণিত দর্শক টিভি সামনে অনেক নিহতি তাঁর মনকু ছুঁইব স্যার আপনার গুরু কি এবং সেই সময় গুরু শিষ্য পরম্পরা কমিটি লা মোর প্রথম গুরু লে রবীন্দ্রনাথ মিশ্র পরে পরে সুরেশ রামচন্দ্র কুলকর্ণী এই দুইজন গুরু পাখর বিধিবদ্ধ ভাবে কিছু শিখি কিন্তু মোর অনেক গুরু অনেক যেমিতিকি মোর বন্ধু মোর অনেক বন্ধু অনেক যে মিউজিক ফিল্ডে কাম করতে অজনাতরে প্রকারান্তরে মু তাঙ্কটু শিখিছি আজ্ঞা অনেক মিউজিক আরেঞ্জর অনেক ওড়িশার যাঙ্ক সহ মু কাম করেছি মোর অনেক মিউজিকর সে সব আরেঞ্জর ধরা যে তারাকান্ত পণ্ডা হলে প্রফুল্ল বেহরা হলে নিত্যশ্রী রঞ্জন হলে পূর্ণ খুঁটিয়া হলে এমানে মোর অনেক আলবমরে ফিল্মরে মিউজিক আরেঞ্জর ভাবে কাম করেছেন মু লুচি লুচি তাঁকু অনেক কথা শিখিছি আজ্ঞা এবং মো সহ এই সঙ্গীত মাহলে যে সব সাংগ হয়েছেন অনেক প্লেয়ার ইনস্ট্রুমেন্ট প্লেয়ার সে লুচি লুচি অনেক কথা শিখিছি আকাশবাণী গীত শুনে শুনে শিখিছি রেকর্ড গীত শুনে শুনে শিখিছি ভারতবর্ষর বহু প্রসিদ্ধ ক্লাসিক্যাল শিল্পী মানকর রেকর্ড শুনে শুনে অনেক কথা পাইছি তেমন গুরু অনেক আজ্ঞা এন্ড আপনার অনেক ছাত্র ছাত্রীঙ্কর সঙ্গীত গুরু তাঁকা আপনার শিক্ষা পদ্ধতি কেমন থাকে গুরু হয়ে পারি না গুরু হবার বহু জন আসতে কিন্তু আপনার পাখকু বহু জন আসতে এবং কহতি শিখিবা পাই মু গোটে কথা কহে যে সত কথা হচ্ছে সঙ্গীতরে বহুত কম কথা মু শিখিছি সঙ্গীত তো বিরাট বিদ্যা গোটে বিরাট পাঠ সে পাঠকু পড়িবা পাই যেতবে সঙ্গীত আরম্ভ কলি সে পাঠক পড়া মো পাখে আগে সময় নাই তেমন নিহতি কমরে বিধিবত ভাবে দশ বার বর্ষ শিখবা পরে যাই সঙ্গীত ফিল্ডক আসবা কথা আমি তাহা করি না তেমন মো পাখু যে শিখবা আসতে মু কহে যে না মু অনেক কথা শিখি না মু অধা গুণিয়া তুমি হুয়ে তো শিখুছ অসুবিধার পড়িপার কিন্তু মু জনে শ্রোতা ভাবরে জনে সঙ্গীত আলোচক ভাবরে সেমানকু সঠিক পরামর্শ দিয়ে কেউ বাটরে গলে ঠিক বাটরে পৌঁছি পারিবে লক্ষ্য পথরে পৌঁছি পারিবে সেতিপাই মু পরামর্শ দেই পারে ঠিক রাস্তা দেখান্তি আপন যেতেবেলে ফ্রি টাইম মিলে যেতেবেলে আপন ফ্যামিলি সঙ্গে থান্তি মনোরঞ্জন পাই কোন করন্তি বহুত কম মিলে ফ্রি সময় ফ্রি সময় কহিলে সঙ্গীত কু নেই সাহিত্য কু নেই এবং চিত্রকলা কু নেই মু পেইন্টিং মধ্যে করে ইয়াকু নেই অনেক সময় ভাবনা স্তরে মু থায়ে আজ্ঞা সেইটা কোণ কি এই কথাটা বুঝি হব না অনেক থটা করতে মতো কোণ সবুলে ভাবনা রাজ্যের কোণ কি কথা ভাবুছ কি কিন্তু সত কথা কে বলে অনেক সময় ভাবনা ভিতরে থাকে কল্পনা ভিতরে থাকে মু ভারি গোটে কল্পনা বেলা আসি মানুষ ভাব বেলা আসি মানুষ সেতরে মতো আনন্দ মিলে তেমন পরিবার সেতিপাই অনেক কমপ্লেন মো স্ত্রী কমপ্লেন করে মো ঝিও কমপ্লেন করে তোমার খালি স্টুডিও তোমার খালি স্টুডিও সঙ্গীত আউ খালি ভাবনা আউ কিছু নাই তথাপি তা ভিতরে মু সময় দিয়ে
ମୋ ଝିଅକୁ ସମୟ ଦିଏ, ମୋ ସ୍ତ୍ରୀ ମଧ୍ୟ ଗୀତ ଗାଆନ୍ତି, ସମୟ ଦେଲେ ମାନେ ସେଇ ଗୀତ ସମ୍ପର୍କୀୟ କଥା ମୁଁ ତାଙ୍କ ସହିତ ବେଶୀ ଆଲୋଚନା କରେ, ଅନ୍ୟାନ୍ୟ କଥା ନାହିଁ। ତାହେଲେ ସେଇ ପରିବାର ଭିତରେ, ସେଇ ଅଳ୍ପ ସମୟ ଭିତରେ ମଧ୍ୟ ସଙ୍ଗୀତ ସବୁବେଳେ ଥାଏ ଏବଂ ହଁ ପରିବାର ଭିତରେ ସଙ୍ଗୀତ ଅଛି ଏବଂ ସେଥିପାଇଁ କିଛି ଜଣାପଡ଼େନି। ପରିବାର ହସଖୁସିର ପରିବାର, ହସ ଖୁସିର ପରିବାର ଚାଲିଛି ଯେଉଁଥିରେ ସଙ୍ଗୀତ ଅଛି। ଏବଂ ଆଜି ହ୍ୟାଲୋ ଓଡ଼ିଶାରେ ମଧ୍ୟ ଏମିତି ହସ ଖୁସିରେ ସଙ୍ଗୀତର ତାଳେ ତାଳେ ବୁଲି ଆସିବା ଆଉ ଗୋଟେ ସୁନ୍ଦର ଜାଗା ଓଡ଼ିଶା ରାଉଣ୍ଡ ଅପ୍ର ଏହି ସେଗମେଣ୍ଟରେ। ବଣ, ପାହାଡ଼ ଓ ଝରଣା ଆଦିର ପ୍ରାକୃତିକ ଶୋଭାରେ ଭରପୁର ଆମର ଏହି ରାଜ୍ୟ ଓଡ଼ିଶା। ଆଉ ତା ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ସ୍ଥାନ ସ୍ୱତନ୍ତ୍ର। ଜିଲ୍ଲାର ପ୍ରାକୃତିକ ପରିବେଶ ସବୁବେଳେ ଦର୍ଶକ ଓ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। କୁଳୁକୁଳୁ ନାଦରେ ବହିଯାଉଥିବା ଝରଣା ଓ ସବୁଜ ବନାନୀର ମନୋରମ ଶୋଭା ଭିତରେ ଥିବା ଦର୍ଶନୀୟ ସ୍ଥାନ ପର୍ଯ୍ୟଟକଙ୍କ ମନରେ ନୈସର୍ଗିକ ଆନନ୍ଦ ସୃଷ୍ଟି କରିଥାଏ। ତେବେ ଏହି ପ୍ରାକୃତିକ ପରିବେଶ ଏଠାକାର ସରଳ ନିରୀହ ଆଦିବାସୀମାନଙ୍କ ପାଇଁ କୌଣସି ଆକର୍ଷଣର ମାନେ ରଖେ ନା, ଏହା ଖାଲି ସେମାନଙ୍କ ପାଇଁ ଜୀବନ ଓ ଜୀବିକାର ସାଧନ। ହେଲେ ସହରୀ ମାୟାରେ କର୍ମମୟ ଜୀବନ ଭିତରେ ଛନ୍ଦି ହୋଇ ପଡ଼ିଥିବା ମଣିଷମାନେ ଏଠାକୁ ଆସିଲେ ପାଆନ୍ତି ଅନେକ ଶାନ୍ତି ଓ ତା ମନରେ ଭରିଯାଏ ଅନେକ ଆନନ୍ଦ। ଝରଣାର କୁଳୁକୁଳୁ ନାଦ ଓ ଝିଙ୍କାରୀର ଶବ୍ଦ ଆମକୁ ଆକର୍ଷିତ କରିଥିଲା ସେମିତି ଏକ ଅଜଣା ଜାଗାକୁ। ସ୍ଥାନୀୟ ଲୋକଙ୍କ ପାଇଁ ଏ ଜାଗା ସେତେଟା ମହତ୍ତ୍ୱ ରଖୁନଥିଲେ ମଧ୍ୟ ଆମେ କିନ୍ତୁ ବଣ ପାହାଡ଼ ଡେଇଁ ଆଗେଇ ଚାଲିଥିଲୁ ଏକ ନୂତନତ୍ୱର ସନ୍ଧାନରେ। ପାହାଡ଼ ଦିଶେ କେଡ଼େ ସୁନ୍ଦର, ଏଇ ଯେ ବନଲତା ପାହାଡ଼ ଦିଶେ କେଡ଼େ ସୁନ୍ଦର, ଓ ଏଠି ଦିନ ସରେ ନା ଏଠି ରାତି ସରେ ନା, ଏଠି ଦିନ ସରେ ନା ଏଠି ରାତି ସରେ ନା, ଏଇ ଯେ ବନଲତା ପାହାଡ଼। ୱେଲ୍, ଓଡ଼ିଶା ରାଉଣ୍ଡ ଅପ୍ର ଏହି ସେଗମେଣ୍ଟରେ ଆମେ ବୁଲି ଆସିଲେ ଓଡ଼ିଶାର ଗୋଟେ ସୁନ୍ଦର ଜାଗା। ସାର୍, କଥା ହେବା ଆପଣଙ୍କ କ୍ୟାରିୟର ବିଷୟରେ, ଆପଣଙ୍କ ଏଇ ଜର୍ଣ୍ଣି ବିଷୟରେ, କେତେ ସଂଘର୍ଷ କରିଛନ୍ତି? ସତ କଥା କହିବାକୁ ପଡ଼ିଲେ ମୁଁ ବେଶୀ ସଂଘର୍ଷ କରିନାହିଁ, କାରଣ ମୁଁ ଦେଖିଛି ମୋ ସାଙ୍ଗରେ ଯେଉଁମାନେ ବି ମ୍ୟୁଜିକ୍ ଫିଲ୍ଡକୁ ଆସିଛନ୍ତି ଗୋଟେ ସମୟରେ, ଧରାଯାଉ ଅଭିଜିତ ମଜୁମଦାର ହେଲେ, ମଳୟ ମିଶ୍ର ହେଲେ, ପ୍ରେମାନନ୍ଦ ହେଲେ, ଏସବୁ ଗୋଟେ ସମୟରେ ଆମେ କମର୍ସିଆଲ ଫିଲ୍ଡକୁ ପଶିଥିଲୁ। ଗୁଳିରଥ ମଧ୍ୟ ଆମ ସମୟର, ଏମିତି ସେମାନଙ୍କ ମଧ୍ୟରୁ
ମୁଁ ଯାହା ଦେଖିଛି ସେମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଅଭିଜିତ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ସେ ସମ୍ବଲପୁରରୁ ଆସି କଟକରେ ବହୁ କଷ୍ଟ ଶ୍ରମ ସ୍ୱୀକାର କରି ଗୋଟେ ଲେଭେଲକୁ ସେ ଆସିଛନ୍ତି। ସାଧନା ଥିଲା ଏବଂ ନିଘା ଥିଲା ତାଙ୍କ କାମରେ। ମୁଁ ଯେହେତୁ ଗୋଟେ ସୌଖିନ କଳାକାର ଭାବରେ କ୍ରମେ କ୍ରମେ ପ୍ରବେଶ କଲି କମର୍ସିଆଲ ଫିଲ୍ଡକୁ, ମୋତେ ମୁଁ ମାନେ କ'ଣ କି ମୋର ସିନା ଜିଦି ଥିଲେ ମୁଁ ଗୋଟେ କମର୍ସିଆଲ ମ୍ୟୁଜିକ୍ ଡାଇରେକ୍ଟର ହେବି କ'ଣ ହେବି ଏକଥା ଥିଲେ ସିନା ମୁଁ ସଂଘର୍ଷ କରିଥାନ୍ତି। ତେଣୁ ମୋର ବନ୍ଧୁ କବି ବନ୍ଧୁ ଗାଳ୍ପିକ ବନ୍ଧୁ ଦେବୀଦତ୍ତ ମହାନ୍ତି, ସିଏ ମୋତେ କହିଲେ ଆରେ ତମେ ତ ଆକାଶବାଣୀରେ କାମ କରୁଛ, ସେଠି ଗୀତ ଫିତ କରୁଛ, କରୁଣ କମର୍ସିଆଲ ଫିଲ୍ଡରେ କାମ କରୁନ। ସିଏ ଗୋଟେ ଡାକିଲେ ଏବଂ ମୁଁ ଏମିତି ଯାଉ ଯାଉ ଗଲି ଏବଂ ତାହା ଗ୍ରହଣଯୋଗ୍ୟ ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ ମୁଁ ଲୋକମାନଙ୍କ ପାଖରେ ଶୀଘ୍ର ପହଞ୍ଚିଗଲି, ତେଣୁ ମୋତେ ଆଉ ବେଶୀ ସଂଘର୍ଷ କରିବାକୁ ପଡ଼ି ନାହିଁ ସେଇ ରାସ୍ତାରେ। ମୁଁ ବହୁତ ପ୍ରଶଂସା ଆଉ ଭଲ ପାଇବା ମଧ୍ୟ ସାଉଁଟିଛନ୍ତି ଦର୍ଶକଙ୍କ ଠାରୁ। ଆଜିକା ଡେଟ୍ରେ ଯେଉଁ ଟ୍ରେଣ୍ଡ ଚାଲିଛି ତା ବିଷୟରେ କ'ଣ କହିବେ? ଅନେକ ସିଙ୍ଗର୍ସ ଆସୁଛନ୍ତି ରିଆଲିଟି ଶୋ ମାଧ୍ୟମରେ ହଉ, ଆଣ୍ଡ ଆଜିକାର ଗୀତ ଯେଉଁ ପ୍ରକାର ରହିଛି, କିଛିଟା ଆଇଟମ୍ ସଙ୍ଗ ରହୁଛି, କିଛିଟା ହିନ୍ଦୀ ଓଡ଼ିଆ, କିଛିଟା ଓଡ଼ିଆ ଗୀତରେ ହିନ୍ଦୀ ଇଂଲିଶ ଲାଇନ୍ ମଧ୍ୟ ଆଡ୍ କରାହଉଛି, ତା ବିଷୟରେ ଆପଣ କ'ଣ କହିବେ? ସେଥିରେ କେତେ ସହମତ? ହଁ, ଅତି ନିରୀହ ଭାବରେ ଅତି ନମ୍ର ଭାବରେ ମୁଁ ଗୋଟେ କଥା କହିବି ଯେ ଭାରତବର୍ଷରେ ସଙ୍ଗୀତ ହେଉଛି ଗୋଟେ ସମ୍ଭ୍ରାନ୍ତୀୟ କାରବାର। ସଙ୍ଗୀତରେ ଗୁରୁ ପରମ୍ପରା ଅଛି, ନମ୍ରତା ଅଛି, ସାଧନା ଅଛି, ଇଏ ବହୁତ ଫ୍ୟାକ୍ଟର କାମ କରେ କଳା ଜଗତରେ। ଆଜିକାଲି ଯେଉଁ ନୂଆ ପିଢ଼ି ଆସୁଛନ୍ତି ସେମାନଙ୍କ ଭିତରେ ଉତ୍ସାହ ଅଛି, ଉନ୍ମାଦନା ଅଛି, ବହୁତ କିଛି କରି ଦେଖେଇବାର ଗୋଟେ ଇଚ୍ଛା ମଧ୍ୟ ଇଚ୍ଛାଶକ୍ତି ମଧ୍ୟ ତାଙ୍କର ଦୃଢ଼ ଅଛି। କିନ୍ତୁ ମୋତେ କାହିଁକି ଲାଗୁଛି ଆଟିଚ୍ୟୁଡ଼ରେ ଟିକେ ଟିକେ ପ୍ରୋବ୍ଲେମ୍ ଅଛି। ସେମାନେ ସଙ୍ଗୀତଟାକୁ ଅତି ସହଜ ଭାବୁଛନ୍ତି, ହୁଏତ ମୁଁ ଭୁଲ କହିଥାଇପାରେ କିନ୍ତୁ ମୋର ଅନୁଭବ ଯାହା ମୁଁ ତାହା ବାଣ୍ଟୁଛି ଦର୍ଶକମାନଙ୍କ ସହିତ, ତେଣୁ ତାହା ରହିବା କଥା ନୁହେଁ। ଗୋଟେ ସତ ସଙ୍ଗୀତ ଶିଳ୍ପୀ ସବୁବେଳେ ନମ୍ର ହେବା ଦରକାର ଏବଂ ସାଧନାରେ ବିଶ୍ୱାସ କରିବା ଦରକାର, ଗୁରୁପରାର ପରମ୍ପରାରେ ବିଶ୍ୱାସ କରିବା ଦରକାର। ଖାଲି ଯେ ଅର୍ଥ ପାଇଁ, ପ୍ରତିପତ୍ତି ପାଇଁ, ନେମ୍ ଆଣ୍ଡ ଫେମ୍ ପାଇଁ ଆମେ ସଙ୍ଗୀତ କରିବା ତାହା ଆଦୌ ଠିକ୍ ନୁହେଁ। ସେ ନମ୍ରତା, ସେ ଆଟିଚ୍ୟୁଡ଼ ମଧ୍ୟ ରହିବା ଦରକାର। ମୁଁ ମଧ୍ୟ ଯୁବପିଢ଼ିଙ୍କୁ ଆହ୍ୱାନ କରିବି ସେ ନମ୍ରତା, ସେ ଆଟିଚ୍ୟୁଡ଼କୁ ବଜାୟ ରଖନ୍ତୁ ଯାହା ଆମ ଭାରତୀୟ ପରମ୍ପରାରେ ଅଛି। ଆମ ପୂର୍ବସୂରୀମାନେ ମଧ୍ୟ ସେ ନମ୍ରତାକୁ ମେଣ୍ଟେନ୍ କରିଥିଲେ, ତାଙ୍କ ଭିତରେ ସାଧନା ଥିଲା, ଶିକ୍ଷା ଥିଲା ଏବଂ ନମ୍ରତା ଥିଲା। ତେଣୁ ଇଏ ସବୁ କଥା ସଙ୍ଗୀତ ଭିତରେ ରହିବା ଦରକାର, ଯାହା ଟିକେ ଟିକେ ଅଭାବ ଥିଲା ଭଳି ମୋତେ କାହିଁକି ମନେ ହେଉଛି, ତାହା ସେଇ ଅଭାବଟି ଦୂର ହୋଇଗଲେ ଆହୁରି ସୁନ୍ଦର ଲାଗିବ ସାଙ୍ଗୀତିକ ପରିବେଶ। ନିହାତି ଆପଣ ଯାହା ବି ବାର୍ତ୍ତା ଦେଇଛନ୍ତି ଆଜିକାର ଯୁବପିଢ଼ିଙ୍କ ପାଖରେ ପହଞ୍ଚି ଯାଇଥିବ, ଆଣ୍ଡ ସେଇଟା ତାଙ୍କୁ ଆଗାମୀ ଦିନରେ ମଧ୍ୟ ନିଶ୍ଚୟ ହେଲ୍ପ କରିବ। ଆଣ୍ଡ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଆଜି ଆପଣ ଆମ ଶୋକୁ ଆସିଲେ, ଏତେ ମିଠା ମିଠା କଥା ହେଲେ, ଆପଣଙ୍କର ମିଠା ମିଠା ସ୍ମୃତି ଅନୁଭୂତି ବାଣ୍ଟିଲେ। କିନ୍ତୁ ଯେହେତୁ ଆପଣ ଅଛନ୍ତି ମାନେ ଶୋକୁ ୱାଇଣ୍ଡ ଅପ୍ ତ ଆମେ ଏମିତି କରିବୁନି, ଆଉ ଗୋଟେ ସୁନ୍ଦର ଗୀତରୁ ଶୋ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆଉ ଗୋଟେ ସୁନ୍ଦର ଗୀତ ହେଇଯାଉ। ଦିଦିନର ଜୀବନ ଏ ଅଛିନ୍ଦଙ୍କ ବାଟ ତ ଅଳପ ହେଲେ ଛକ ଅନେକ, କେଉଁ ବାଟେ ଯିବି କୁହ, କେଉଁ ବାଟେ ଯିବି କୁହ, ହେ ଜଗନ୍ନାଥ ଜଗନ୍ନାଥ, ହେ ଜଗନ୍ନାଥ ହେ ଜଗନ୍ନାଥ, ହେ ଜଗନ୍ନାଥ। ଅଡ଼ୁଆ ସୂତାର ଗଣ୍ଠି ପରି ଏଇ ଜୀବନେ ମୋ ଗଣ୍ଠି ପଡ଼ିଛି, ଘର ସଂସାରର ତେଲ ଲୁଣ ଚିନ୍ତା ମହତ ପଣିଆ ସାରୁଛି,
ଅଡ଼ୁଆ ସୂତାର ଗଣ୍ଠି ପରି ଏଇ ଜୀବନେ ମୋ ଗଣ୍ଠି ପଡ଼ିଛି। ଘର ସଂସାରର ତେଲ ଲୁଣ ଚିନ୍ତା ମହତ ପଣିଆ ସାରୁଛି। ମୋର ମିଛ ମାୟା ସଙ୍ଗେ ଭାବ ପୁଣି ସତ୍ୟ ଧର୍ମ ପାଇଁ ଲୋଭ। ଦିନାରେ ପାଦ ମୋର ଦିନାରେ ପାଦ ମୋର ହେ ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ ହେ ଜଗନ୍ନାଥ ଦିଦିନର ଜୀବନ ଏ ଅଛିନ୍ନଙ୍କ ବାଟ ତ ଅଳପ ହେଲେ ଛକ ଅନେକ। ଯେମିତି କହନ୍ତି ସକାଳର ଆରମ୍ଭଟା ଯଦି ଠିକ୍ ଭାବରେ ହେଇଥିବ ତାହେଲେ ଶେଷଟା ମଧ୍ୟ ସେତିକି ଭଲ ହୁଏ। ଆଣ୍ଡ ଆଜି ହ୍ୟାଲୋ ଓଡ଼ିଶାର ମର୍ଣ୍ଣିଂ ବହୁତ ହି ରଙ୍ଗୀନ ହୋଇଯାଇଛି ଆପଣଙ୍କ ସୁମଧୁର ସ୍ୱରରେ। ଆପଣଙ୍କୁ ଏବଂ ଆମ ମ୍ୟୁଜିସିଆନ୍ସ ଭାଇମାନଙ୍କୁ ମୋ ତରଫରୁ, ହ୍ୟାଲୋ ଓଡ଼ିଶା ତରଫରୁ ଆଣ୍ଡ ଏଣ୍ଟାୟାର ଡିଡି ଓଡ଼ିଆ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ୱେଲ୍ ଭିୱର୍ସ, ଆଜି ହ୍ୟାଲୋ ଓଡ଼ିଶାର ମର୍ଣ୍ଣିଂରେ ଆପଣମାନଙ୍କୁ ମିଳିଯାଇଛି ମନୋରଞ୍ଜନର ଉପହାର, ଯେଉଁଠି ଆମ ସହିତ ଥିଲେ ଶ୍ରୀଯୁକ୍ତ ଶରତ ନାୟକ। ଜଣେ ସିଙ୍ଗର ଭାବରେ ସେ ଯେତିକି ଲୋକପ୍ରିୟତା ପାଇଛନ୍ତି ତାଠୁ ଅଧିକ ସୁନାମ ଅର୍ଜନ କରିଛନ୍ତି ଜଣେ ମ୍ୟୁଜିକ୍ ଡିରେକ୍ଟର ଆଣ୍ଡ କମ୍ପୋଜର ଭାବରେ। ହ୍ୟାଲୋ ଓଡ଼ିଶାର ଏଣ୍ଟରଟେନିଂ ଏପିସୋଡ୍ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ବିଦାୟ ଦିଅନ୍ତୁ, ଶୋକୁ ୱାଇଣ୍ଡ ଅପ୍ କରିବାର ସମୟ ହୋଇଗଲାଣି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବି ଯେ ଆପଣଙ୍କ ସୁଚିନ୍ତିତ ମତାମତ ଦେବା ଜମା ବି ଭୁଲନ୍ତୁନି। ଆମର ୟୁଟ୍ୟୁବ୍ ଲିଙ୍କ, ହ୍ୱାଟ୍ସଆପ୍ ନମ୍ବର ଆଣ୍ଡ ଫେସବୁକ୍ ଆଇଡ଼ି ସମ୍ପୂର୍ଣ୍ଣ ଠିକଣା ଆପଣଙ୍କ ଟିଭି ପରଦାରେ ରହୁଛି। ନମସ୍କାର।